ଆଜି ଦିନଟା ଭଲ ହେଇଛି। ଯଦି ଜଙ୍ଗଲରେ ଗୋଟିଏ ବଡ଼ ଶିକାରଟିଏ ମିଳିଯାଆନ୍ତା ତେବେ ବଢିଆ ହୁଅନ୍ତା। ହେଲେ ଆଜିକାଲି ଜଙ୍ଗଲରେ କେହି ଜୀବଜନ୍ତୁ ମିଳୁନାହାନ୍ତି। ଶିକାର କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡୁଛି। ହଉ, ମୁଁ ଯାଏ ଜଙ୍ଗଲକୁ, ଦେଖି କିଛି ଭଲ ଶିକାରଟିଏ ମିଳୁଛି କି ନାହିଁ। ଏଇ କଣ, ଆଜି ତ ଗୋଟାଏ ହେଲେ ବି ଶିକାର ମିଳିଲାନି। ହରିଣ ତ ବହୁତ ଦୂରର କଥା। ହଉ ଦେଖେ, ଆଉ ଟିକେ ଜଙ୍ଗଲ ଭିତରକୁ ଯାଏ, ଯଦି କିଛି ମିଳିଯିବ। ଆରେ ଜଙ୍ଗଲ ଭିତରେ ପୋଖରୀଟି ତ ବହୁତ ସୁନ୍ଦର ହୋଇଛି। ଲାଗୁଛି ଏ ପୋଖରୀରେ ବହୁତ ବଡ ବଡ ମାଛ ଥିବେ। ଶିକାର କରିବା ତ ଆଜି ମିଳିଲାନି। ହଉ, ଏ ପୋଖରୀରୁ ମାଛ ଧରି ଖାଇଲେ ଭଲ ହୁଅନ୍ତା। ମାଛ ତ ବହୁତ ଟେଷ୍ଟି ଲାଗୁଛନ୍ତି। ଜଙ୍ଗଲ ଭିତରେ ବୁଲି ବୁଲି ଶିକାର କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡୁଛି। ଆଜିଠୁ ମୁଁ ଏ ପୋଖରୀରୁ ହିଁ ମାଛ ଧରି ଖାଇବି। ଆଜିକାଲି ମୋର ଦିନ ଗୁଡ଼ାକ ବହୁତ ଖରାପ ଯାଉଛି। ଗୋଟାଏ ହେଲେ ବି ଭଲ ଶିକାରଟିଏ ମିଳୁନି। ଏପଟେ ମୋର ପେଟ ଭୋକରେ ଗୁଡୁ ଗୁଡୁ କଲାଣି। ହଉ, ଆଉ ଟିକେ ଜଙ୍ଗଲ ଭିତରକୁ ଯାଏ, ଯଦି କିଛି ଶିକାର ମିଳିଯିବ। ବହୁତ ମାଛ ଧରି ସାରିଲିଣି। କିଛି ମାଛ ମୁଁ ଏବେ ଖାଇଦେବି, ଆଉ କିଛି ମାଛ ମୁଁ ଘରକୁ ନେଇଯିବି। ଏଠି ମାଛ ରଖି ଦଉଛି, ଆଉ ଟିକିଏ ହେଲେ ଉଠି କରି ଭଲ କରି ବସି ଲୁଣ ଲଙ୍କା ଦେଇ ଖାଇବି। ବହୁତ ଥକା ଲାଗୁଛି, ଯାଏ ଟିକେ ଶୋଇ ପଡେ। ଆରେ ଏ ମାଛ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିଏ ରଖିଛି ଏଠି? ସେ ଯାହାର ବି ହଉ, ଏବେ ଏ ମାଛ ସବୁ ମୋର। ଯାଏ, କେହି ଦେଖିବା ଆଗରୁ ମାଛ ସବୁ ନେଇଯାଏ। ଆରେ ମୋର ମାଛ ସବୁ କୁଆଡେ ଗଲା? କିଏ ଚୋରି କରି ନେଲା? କେତେ କଷ୍ଟରେ ମାଛ ଧରି ଆଣିଥିଲି। ରହ ଚୋର, ମୁଁ ଆସୁଛି ତତେ ଧରିବାକୁ। ତତେ ଆଜି ଛାଡିବେନି। ଆରେ ଏ ମାଛ ଗୁଡ଼ାକ ତ ବହୁତ ଟେଷ୍ଟି ଲାଗୁଛନ୍ତି। ବହୁତ ଭଲ ହେଲା, କେହି ଦେଖିବା ଆଗରୁ ମୁଁ ନେଇ ଆସିଲି। ଆଜି ମୋର ବହୁତ ବଢ଼ିଆ ଭୋଜିଟିଏ ହେଲା। ଆରେ ଶିଆଳ ତୁ, ତେବେ ତୁ ହଉଛୁ ସେ ଚୋର ଯିଏକି ମୋର ସବୁ ମାଛ ଚୋରି କରି ନେଇ ଆଣିଛି। ମୋର ମାଛ ସବୁ ଚୋରି କରି ବହୁତ ମଉଜରେ ଖାଉଛୁ। ରହ ରହ ରହ, ତତେ ଦଉଛି ଆଜି। ଆଜି ମୋର ମାଛ ବଦଳରେ ତୋର ମାଂସ ଖାଇବି। ଆରେ ବାବାରେ, ତେବେ ଏ ମାଛ ସବୁ ବାଘ ମାମୁଁର। ଦୌଡ଼ିବେ ଜଲ୍ଦି, ନହେଲେ ଆଜି ବାଘ ମାମୁଁ ମୋର ମାଂସ କଷା କରି ଖାଇଯିବ।